ରାୟଗଡ଼ା କଲ୍ୟାଣ ସିଂହପୁର ଅଘଟଣ ଟ୍ରାକ୍ଟର ଦୁର୍ଘଟଣାରେ ଦୁଇ ମୃତ ଓ ଦୁଇ ଗୁରୁତର କ୍ରିକାଲୁପାଡ଼ୁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରାକ୍ଟରଟି ବିଳମ୍ବିତ ରାତିରେ ମାଝିଗୁଡ଼ା ଗାଁଠାରୁ ବେଲକଣା ଗାଁକୁ ଯାଉଥିଲା। ମାତ୍ର ଅଧିକ ଲୋଡ୍ ହୋଇଥିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ମହିଳା ଲେବର ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ମହିଳା ଲେବର ଗୁରୁତର ରହିଛନ୍ତି। ଘଟଣାସ୍ଥଳରେ କଲ୍ୟାଣ ସିଂହପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ରାୟଗଡ଼ା କଲ୍ୟାଣ ସିଂହପୁର ଅଘଟଣ ଟ୍ରାକ୍ଟର ଦୁର୍ଘଟଣାରେ ଦୁଇ ମୃତ ଓ ଦୁଇ ଗୁରୁତର କ୍ରିକାଲୁପାଡ଼ୁ ନିକଟରେ ଏହି ଅଘଟଣ ଘଟିଥିବା ସାମ୍ନାକୁ ଆସିଛି ଚିତ୍ର। ଟ୍ରାକ୍ଟରଟି ବିଳମ୍ବିତ ରାତିରେ ମାଝିଗୁଡ଼ା ଗାଁଠାରୁ ବେଲକଣାକୁ ଯାଉଥିଲା। ତେବେ ମାତ୍ରାଧିକ ଲୋଡ୍ ହୋଇଥିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ମହିଳା ଲେବର ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ ଦୁଇ ମହିଳା ଲେବର ଗୁରୁତର ରହିଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କଲ୍ୟାଣ ସିଂହପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ଅନ୍ୟପଟେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଏ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅଜୟ ରଥ। ଅଜୟ, ଏଭଳି ଅଘଟଣ ରାୟଗଡ଼ା ଜିଲ୍ଲାରୁ ସାମ୍ନାକୁ ଆସିଛି ଏବଂ ଏଥିରେ ଦୁଇ ମୃତ ଏବଂ ଦୁଇ ଗୁରୁତର ରହିଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବି ମୃତକଙ୍କର ପରିଚୟ ମିଳିନଥିଲା, ବର୍ତ୍ତମାନ ସମୟରେ ମୃତକଙ୍କ ପରିଚୟ ମିଳିଛି କି ନାହିଁ, ଏବଂ ଯେଉଁମାନଙ୍କର ଗୁରୁତର ରହିଛନ୍ତି ସେମାନଙ୍କର ବର୍ତ୍ତମାନ ସ୍ଥିତି କିଭଳି ରହିଛି? ହଁ ଦେଖନ୍ତୁ ମାଧୁରୀ, ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ଜିଲ୍ଲା କେସିଂପୁର ବ୍ଲକର କ୍ରିକାଲପାଡ଼ୁ ଗ୍ରାମରେ ଯୋଉ ନିକଟରେ ଗୋଟେ ଦୁର୍ଘଟଣା ଘଟିଯାଇଛି। କପା ବୋଝେଇ ଟ୍ରାକ୍ଟର ଯେତେବେଳେ ଓଭରଲୋଡ୍, ଯାହା କୁହାଯାଉଛି, ଯାହା ଶୁଣିବାକୁ ମିଳୁଛି, ଓଭରଲୋଡ୍ ଟ୍ରାକ୍ଟର ଆସୁଥିଲା, ଆସିବା ସମୟରେ ଭାରସାମ୍ୟରେ ଓଲଟି ପଡ଼ିଛି। ସେ ମାଝିଗୁଡ଼ା ସେ ଆସୁଥିଲା ବେଲକଣାରୁ, ବିଳମ୍ବିତ ରାତିରେ ମାଝିଗୁଡ଼ା ଗାଁ ଠାରୁ ବେଲକଣା ଗାଁକୁ ଯାଉଥିଲା। ମାତ୍ରାଧିକ ଲୋଡ୍ ହୋଇଥିବା ଯୋଗୁଁ ସେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳେଇଛନ୍ତି। ଆଉ ସେ ଡ୍ରାଇଭର ଜଣେ ଆଉ ମହିଳା ଲେବର ଜଣେ ମୃତ୍ୟୁବରଣ କରିଛନ୍ତି। ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ମହିଳା ଲେବର ଜଣଙ୍କ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଛନ୍ତି, ଆଉ ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ସେମାନଙ୍କର ପରିଚୟ ମାନେ ପାଖାପାଖି ମିଳିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୌଣସି ତଥ୍ୟ ମିଳିପାରୁନାହିଁ ମାଧୁରୀ। ଅଜୟ, ତା ସହିତ ଜାଣିବାକୁ ଚାହିଁବୁ ଯେଉଁମାନେ ଗୁରୁତର ରହି ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ହଁ, ସେମାନେ ଯେଉଁମାନେ ଚିକିତ୍ସାଧୀନ ରହିଛନ୍ତି ସେମାନଙ୍କର ମାନେ ସଙ୍କଟାପନ୍ନ ନାହିଁ, କିନ୍ତୁ ଗୁରୁତର ଅଛନ୍ତି, କିନ୍ତୁ ସେମିତି କିଛି କୌଣସି ପ୍ରକାର ମାନେ ବିପଦ ମୁକ୍ତ ଅଛନ୍ତି ସେମାନେ, ଯାହା ମାନେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ତରଫରୁ ଯାହା ସୂଚନା ମିଳୁଛି, ସେମାନଙ୍କର କୌଣସି ସେମିତି ପ୍ରକାର ଅସୁବିଧା ନଥିବା ଜଣାପଡ଼ୁଛି ମାଧୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ରାୟଗଡ଼ାରୁ ଆମ ପ୍ରତିନିଧି ଅଜୟ ରଥ ଆମ ସହିତ ଯୋଡ଼ି ହୋଇ ରହିଥିଲେ। ରାୟଗଡ଼ା କଲ୍ୟାଣ ସିଂହପୁରରେ ଅଘଟଣ ଘଟିଛି ଏବଂ ଏଥିରେ ଦୁଇଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇଜଣ ଗୁରୁତର ରହିଛନ୍ତି, ଏବଂ ଦୁଇଜଣଙ୍କ ଭିତରୁ ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ ଯେଉଁ ଦୁଇଜଣ ଗୁରୁତର ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସଠିକ୍ ଥିବା ଜଣାପଡ଼ିଛି।